ଜଳୁଛି ପାକିସ୍ତାନ ଅଧିକୃତ ଗିଲଗିଟ୍ ବାଲୁଚିସ୍ତାନ। ସଡ଼କ ଉପରେ ଆନ୍ଦୋଳନକାରୀ, ନିର୍ବାଚନ ଦୁର୍ନୀତି ପାଇଁ ବ୍ୟାପକ ଚଳାପୋଡ଼ା। ଗିଲଗିଟ୍ ବାଲୁଚିସ୍ତାନରେ ନିର୍ବାଚନ କରାଇ ଅଡୁଆରେ ଇମ୍ରାନ ସରକାର। ଭୋଟ ରିଗିଂ କରି ଜିତିଥିବାର ଅଭିଯୋଗ ଆଣିଛନ୍ତି ବିରୋଧୀ ଓ ସାଧାରଣ ଭୋଟର। ଗିଲଗିଟ୍ ବାଲୁଚିସ୍ତାନ ଭାରତର ଅବିଚ୍ଛେଦ୍ୟ ଅଙ୍ଗ, ମାତ୍ର ଏହି ଅଞ୍ଚଳକୁ ବେଆଇନ ଭାବରେ ଦଖଲ କରି ପାକିସ୍ତାନ ଚଳାଇ ଆସିଛି ଦମନ ଲୀଳା। ଭାରତର ପ୍ରତିବାଦ ଓ ବାରଣ ସତ୍ତ୍ୱେ ପାକିସ୍ତାନର ଇମ୍ରାନ ସରକାର ନଭେମ୍ବର 15 ଦିନ 24 ଆସନ ପାଇଁ ସେଠାରେ କରାଇଥିଲେ ବିଧାନସଭା ନିର୍ବାଚନ। ତେବେ ସେହି ନିର୍ବାଚନ ଫଳାଫଳ ଏବେ ଅଡୁଆରେ ପକାଇଛି ଇମ୍ରାନ ଏବଂ ତାଙ୍କ ଦଳ ପିଟିଆଇ। ବିଲୱାଲା ଭୁଟ୍ଟୋଙ୍କ PPP ଏବଂ ନବାବ ସରିଫଙ୍କ PML ହରାଇ ଅଧିକ ସିଟ୍ ହାତେଇଛନ୍ତି ଇମ୍ରାନଙ୍କ ଦଳ PTI। ଭୋଟ ଦାନ ବେଳେ ବ୍ୟାପକ ରିଗିଂ ହୋଇଛି ବୋଲି ପ୍ରତିବାଦ କରି 2 ଦିନ ହେବ ମୁଖ୍ୟ ବିରୋଧୀ ଦଳ ସମେତ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଓହ୍ଲାଇଛନ୍ତି ରାଜରାସ୍ତାକୁ। ବ୍ୟାପକ ଜଳାପୋଡ଼ା, ଭଙ୍ଗାରୁଜା କରିବା ସହିତ ରାସ୍ତାରୋକ ଆନ୍ଦୋଳନ କରିଛନ୍ତି ପ୍ରଦର୍ଶନକାରୀ। ଏହାକୁ ନେଇ ଏବେ ସଙ୍କଟରେ ପଡ଼ିଛି ଇମ୍ରାନ ସରକାର। ନିର୍ବାଚନରେ ମହିଳା ଭୋଟରଙ୍କୁ ଭୋଟଦାନ ପାଇଁ ଅନୁମତି ଦିଆ ନଯିବା ସହିତ ଭୋଟ ଗଣତି ବେଳେ ବ୍ୟାପକ ହେରଫେର କରାଯାଇ ଇମ୍ରାନଙ୍କ PTIର ପ୍ରାର୍ଥୀଙ୍କୁ ବିଜୟ ଘୋଷଣା କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି PPP ମୁଖ୍ୟ ବିଲୱାଲା ଭୁଟ୍ଟୋ। ଗିଲଗିଟ୍ ବାଲୁଚିସ୍ତାନ ଭାରତର ଅଂଶ, ତେଣୁ ସେଠାରେ ପାକିସ୍ତାନ ସରକାରର କୌଣସି ପ୍ରକାର କାର୍ଯ୍ୟକଳାପ ବେଆଇନ ବୋଲି ଭାରତ ସବୁବେଳେ ଦାବି କରି ଆସୁଛି। ସମ୍ପୃକ୍ତ ଅଞ୍ଚଳର ଅନେକ ରାଜନୈତିକ ଓ ମାନବାଧିକାର କର୍ମୀ, ସମାଜସେବୀ, ବୁଦ୍ଧିଜୀବୀ ତଥା ସାଧାରଣ ନାଗରିକ ଭାରତ ସହିତ ମିଶିବାକୁ ଅନେକ ସମୟରେ ଦାବି ଦୋହରାଇ ଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।